ଆଚ୍ଛା ଭାଇ, ହଁ କହ। ଆଉ ଏଇଟା କଥା ଆମ ମନକୁ ଭାରି ସବୁବେଳେ ମାନେ ଅଖାଡୁଆ ଲାଗେ। ମୁଁ କାହାକୁ ପଚାରି ପାରେ ନାହିଁ। ତମକୁ ଇଚ୍ଛା ହଉଛି ପଚାରିବାକୁ, ଯଦି ଟିକେ ଦନ୍ତ ମାନେ କଣ ଦେବି? ଇଜାଜତ ତମର ଅନୁମତି ଥାନ୍ତା ତାହେଲେ ମୁଁ କୁହନ୍ତି। ଭାଇ କେଇଟା ଓଡ଼ିଆ ଶବ୍ଦ ଅଛି, ସେ ଶବ୍ଦ ଗୁଡ଼ାକ ମାନେ ଭାରି ଅଖାଡୁଆ ଲାଗେ କହିଲା ବେଳକୁ। ମ କଣ ଅଛି କହୁନୁ, କହିଲେ ସିନା ଜାଣିବି। କ'ଣ ଗୋଟେ କେମିତି କହୁନ, କେମିତି କହିବା ଭାରି ଅଖାଡୁଆ ଲାଗୁଛି କହିଲା ବେଳକୁ। ହଉ ହଉ କହ ତାକେ। ହଁ ମୁଁ କହୁଛି ଶୁଣୁନ। ମାନେ ଯେମିତିକି ଗୋଟାଏ ଅଛି ଆମର ଦାଣ୍ଡ ରାସ୍ତା ଦାଣ୍ଡ, ସେ ଦାଣ୍ଡକୁ ଆମେ ଯେତେବେଳେ ଦାଣ୍ଡ କହୁଛୁ ସେଟା ଗୋଟେ ସେଇଭଳିଆ ସବୁ ନାହିଁ। ବାବୁରେ ସେଇଟା ସେମିତି ମୋତେ ଶୁଭା ଯାଉ, ତତେ ଜଣା ପଡୁଛି, ସେମିତି କୁହନ୍ତି ନାହିଁ। ଛାଲୁ ତୁ ସେ କଥା ଛାଡ଼, ଆଉ ଗୋଟେ କ'ଣ କହିଲୁ, ଆଉ ଗୋଟେ କ'ଣ କହୁଥିଲୁ? ସେ ମୁଁ ଆଉ କ'ଣ କରିବି? ମୁଁ କ'ଣ ତମକୁ ଜାଣି ଶୁଣି କହୁଛି? ମୁଁ କହିଲା ବେଳକୁ ମୋତେ ସେମିତି ଲାଗେ ବୋଲି ମୁଁ ତମକୁ କହୁଛି। ଆଉ ଆଉ ଅଛି ଆଉ ଗୋଟେ କଥା କ'ଣ କହିଲ, ଆଉ ଗୋଟେ ଅଛି ରେଳ ଯୋଉଟା ଆମର ରେଳ ଟ୍ରେନ ସେ ରେଳ ଯୋଉ ଚାଲୁଛି, ମୁଁ ବେଳେ ବେଳେ କୁହେ କାହାକୁ କହିଲା ବେଳେ, ରେଳ ଯେତେବେଳେ କହୁଥିବି କି ରେଳଟା ଯାଉଛି ଦେଖିବା, ରେଳଟା ଦେଖିବା, ଦିଟା ରେଳ ଆଉଛି। ରେଳଟା ବେଳେ ବେଳେ କହିଲା ବେଳକୁ ଏମିତି ସାଉଣ୍ଡ ହୁଏନି, ରେଳ ମାନେ ତୁ ରେଳ ହିଁ କାହିଁ କହୁଛୁ? ରେଳ ଜାଗାରେ ଟ୍ରେନ୍ କହିଦେ, ବୁଝିଲୁ? ରେଳ ଜାଗାରେ ଟ୍ରେନ୍ କହିଦେ, ଆଉ ତତେ ଖରାପ ଲାଗିବନି। ସେଇଭଳିଆ ଶୁଭେନି। ମାନେ କ'ଣ କହିବି ଆଉ, ମାନେ ତମକୁ କ'ଣ, ଆଉ ତମକୁ ମିଛ ମତେ ସତ, ମାନେ କ'ଣ ସତ ମିଛ ଏମିତି କ'ଣ ଗୋଟେ କୁହନ୍ତି, ସେଇ ଗୋଟା ତମେ ବୁଝିଯାଅ, ତମେ ତ ପୁରୁଣା ଲୋକ। ଆଉ ମୁଁ ସେଇ ଯୋଗୁଁ ମୋର କାହାକୁ କହିପାରେନି ପରା। ଏଇ ତମକୁ ଏକା ଶୁଣିଲା ବେଳକୁ କେମିତି ଲାଗୁଛି କହିପାରେନି କାନ ପରା। ପବିତ୍ର ହେଇଗଲା। କହୁଛି ଏଇଠି ତମର ମୋର ଟିକେ ଶୋଇଛେ, ଖଟି ଦମୁଛେ ବୋଲି ବସିଛେ, କଥାବାର୍ତ୍ତା ହଉଛେ। ଗୋଟେ ଅଛି, ଆଉ ଗୋଟେ ଅଛି ବେଶୀ ନାହିଁ। ସେ ଜିନିଷଟା ବି ମୋର ଭାରି ଡାଉଟ୍, ମୋତେ ଭାରି ମାନେ ଅଖାଡୁଆ ଲାଗେ। ମୁଁ ବେଳେବେଳେ ଭାବେ ବାନ୍ତି କର। କି ଭାଇ ଯୋଉ କୁହନ୍ତି ଆମର ଏଇ ଚୁଟି, ଯୋଉ ଟିକେ ରୁହ ମୁଁ ଟିକେ ବସି ଗୋଟେ ତମ ସାଙ୍ଗରେ ଭଲରେ କଥା ହଉଛି। ଆଉ ଗୋଟେ ଅଛି ଯୋଉ ଆମର ଏଇ ଯୋଉ ଚୁଟି ଅଛି, ହେଇଯିବା ଦେଖୁନ, ଏଇ ଯୋଉ ଚୁଟି, ଚୁଟିକୁ ଯୋଉ ଆମେ କ'ଣ ଚୁଟିକୁ ଶୁଦ୍ଧ ଓଡ଼ିଆରେ କ'ଣ କୁହନ୍ତି? ଚୁଟିକୁ କେଶ କୁହନ୍ତି। ନାଇଁ ମ, ଚୁଟିର ଶୁଦ୍ଧ ଓଡ଼ିଆ ବାଳ। ଓଡ଼ିଆ କଥାବାର୍ତ୍ତା କରନା। ତମର ଏଇ ଯୋଉ ଯୁଗ ହେଲାଣି, ଏଇ ଯୁଗରେ 2026ରେ ପିଲା ତମେ ସବୁ ଖରାପ ହେଇଗଲଣି, ନଷ୍ଟ ହେଇଗଲଣି। ବର୍ତ୍ତମାନ ତମ ସହିତ କଥାବାର୍ତ୍ତା କରିବାଟା ବି ବୃଥା। କ'ଣ କହୁଛ ବା? ହଉ, ଆଉ ଯଦି ଚୁଟିର ଶୁଦ୍ଧ ଓଡ଼ିଆ ତମେ ଯାହା କହୁଛ ସେ ତମ ପାଇଁ, ଆମ ଯୁଗରେ ଚୁଟିର ଓଡ଼ିଆ ହେଉଛି ଭାଇ ବାଳ। ଯଦି ଚୁଟିକୁ କୁହନ୍ତି ବାଳ, ତାହେଲେ ବାଳଟାକୁ ଗାଳି ବୋଲି କାହିଁ କହୁଛନ୍ତି? ତୁ ବାବୁରେ ମୋ ସାଙ୍ଗରେ ଯଦି କିଛି ଅଲଗା କଥାବାର୍ତ୍ତା ହବୁ ନହେଲେ ଚୁପଚାପ ଶୋ, ମୁଁ ଯାଉଛି। ମୁଁ ଭାଇ ଯାହା ମୋତେ ଲାଗିଲା ମୁଁ ସେୟା ପଚାରିଲି। ଆଉ ତମେ ଯଦି ଭାଇ ଖରାପ ଭାବିବ ମୁଁ କ'ଣ କରିବି? ମୁଁ ସେଇଟା କାହାକୁ କହିପାରେନି ବୋଲି ତମକୁ କହୁଛି, ନିଜର ଭାବେ ତ, ସେଇ ଯୋଉ କହିଲି। ଏଇଠି ଭାଇ ଶୁଣ ନା, ଆଉ ଗୋଟେ ବି ଥିଲା ଯେ ମୁଁ କହିବି। ପ୍ଲିଜ୍ ଧନବାଣୀ ସବସ୍କ୍ରାଇବ୍ ଦବାଇ ବେଲ୍ ଆଇକନ୍ ଦବାଇ ଦିଅ ଆଉ।